ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଷଣ୍ଢୁଆସୀ ଆକ୍ରମଣ ପଛ ବାଟରେ ନ ଆସି ଚାକିରି ଛାଡ଼ି ରାଜନୈତିକ ମଇଦାନକୁ ଓହ୍ଲାଇବାକୁ ଆହ୍ୱାନ ବିଜେଡି କହିଲା ସଚିବଙ୍କୁ ବିରୋଧ ବିକାଶର ବିରୋଧ ପୂର୍ବତନ ଅଧିକାରୀ କହିଲେ ସାମ୍ବିଧାନିକ ବ୍ୟବସ୍ଥାରେ ଅମଲା ନୁହେଁ ଜନପ୍ରତିନିଧି ଗଣତନ୍ତ୍ରର ମାଲିକ ଓଡ଼ିଶା ଶାସନ ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଅପରାଜିତାଙ୍କ ଅଭିଯୋଗ ଶାସନ ବ୍ୟବସ୍ଥାକୁ ଚଞ୍ଚକତା କରି ହାଇଜାକ୍ କରିଛନ୍ତି ଜଣେ ସଚିବ ସ୍ତରର ନିମ୍ନପଦସ୍ଥ ଅଧିକାରୀ ବିଜେଡି ବିଧାୟକ ଓ ସାଂସଦମାନେ ଦାସତ୍ୱ ସ୍ୱୀକାର କରିବାକୁ ବାଧ୍ୟ ହେଉଛନ୍ତି ଯଦି ରାଜନୀତି କରିବାକୁ ଇଚ୍ଛା ଅଛି ତେବେ ମଇଦାନକୁ ଆସନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀ କରି ସମ୍ପୃକ୍ତ ସଚିବଙ୍କୁ ଆହ୍ୱାନ କରିଛନ୍ତି ଅପରାଜିତା ଯେଉଁ କାର୍ଯ୍ୟକ୍ରମକୁ ଏହି ଅଧିକାରୀ ଯିବେ ମନ୍ତ୍ରୀମାନେ ଆଗରୁ ଯାଇ ବ୍ୟବସ୍ଥା କରିବେ ଆଉ କାର୍ଯ୍ୟକ୍ରମ ବେଳେ ମନ୍ତ୍ରୀ କିମ୍ବା ବିଧାୟକମାନେ ରହିବେ ନାହିଁ କେବଳ ସଚିବ ରହିବେ ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ନାହିଁ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ରାଜନୈତିକ ଆକାଂକ୍ଷା ସମସ୍ତଙ୍କ ହୁଏ ହିନ୍ଦୀରେ କୁହନ୍ତି ଦିଲ୍ ହୁଁ ଅର୍ ମାନ ଭରା ହୁଏ କିଛି ଅସୁବିଧା ନାହିଁ ଯଦି ରାଜନୈତିକ ଆକାଂକ୍ଷା ଅଛି ପଲିଟିକାଲ ଆମ୍ବିସନ ଅଛି ଯଦି ଫୁଲ ଚନ୍ଦନ ହୁଲହୁଳି ଚାହୁଁଛନ୍ତି ତାହେଲେ ସରକାରୀ ଚାକିରି ଛାଡ଼ିକି ମଇଦାନକୁ ଓହ୍ଲାନ୍ତୁ ସରକାରୀ ଚାକିରିରେ ପ୍ରତି ମାସ ମୁଁ ଲକ୍ଷ ଲକ୍ଷ ଟଙ୍କା ଦରମା ବି ନେବି ଆଉ ଏପଟେ ହୁଲହୁଳି ଲୋଭି ଆକାଂକ୍ଷା ଥିବ ଇଏ ଦିଟା ଆଜ୍ଞା ଚାଲୁ ନାହିଁ ବିଧାୟକ ସାଂସଦ ମନ୍ତ୍ରୀ ବିଜୁ ଜନତା ଦଳରେ ଅଛନ୍ତି ତାଙ୍କ ପ୍ରତି ମୋର ସହାନୁଭୂତି କଷ୍ଟ ହେଉଛି ବହୁତ ଜଣଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଅଛି ସେମାନେ ମୋର ବନ୍ଧୁ ସେ ତାଙ୍କର ଜବ୍ ଚାର୍ଟର ଉଲ୍ଲଂଘନ ହେଉଛି ତାଙ୍କୁ ଦାସତ୍ୱ ସ୍ୱୀକାର କରିବାକୁ ପଡୁଛି ଭାବୁଛି ଏଟା ତାଙ୍କର ବି ଆତ୍ମସମ୍ମାନର ପ୍ରଶ୍ନ ଆଉ ତାଙ୍କ ସାଥିରେ ଆମମାନଙ୍କର ଆତ୍ମସମ୍ମାନର ପ୍ରଶ୍ନ ଅନ୍ୟପଟେ ଭୁବନେଶ୍ୱର ସାଂସଦଙ୍କ ଅଭିଯୋଗ ଉପରେ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଛି ବିଜେଡି ଦଳ କହିଛି ମୁଖ୍ୟମନ୍ତ୍ରୀ ଯାହାକୁ ଭରସା କରୁଛନ୍ତି ତାକୁ ପଠାଉଛନ୍ତି ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ବିକାଶର ବିରୋଧୀ ଯାହାର ପାଲଟା ଜବାବ ରଖିଛି ବିଜେପି ସରପ୍ରାଇଜ୍ ଯେ ଲୋକଙ୍କର ଡେଭଲପମେଣ୍ଟ କାମ ହେଉଛି ଗଭର୍ଣ୍ଣମେଣ୍ଟ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି ପ୍ରଶାସନ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି ତାକୁ ଦେଖି ମ୍ୟାଡାମ ଏତେ ଭୟଭୀତ କ'ଣ ପାଇଁ ଅଛନ୍ତି ଏଠି ସରକାରୀ କର୍ମଚାରୀ ନିର୍ଣ୍ଣୟ ନେଉଛନ୍ତି ସେଠାରେ ନିର୍ବାଚିତ ପ୍ରତିନିଧିମାନେ ସମ୍ପୂର୍ଣ୍ଣ ନିଷ୍ପ୍ରଭ ହୋଇଯାଉଛନ୍ତି ଜନପ୍ରତିନିଧିଙ୍କର ସ୍ୱର ହେଉଛି ଅନ୍ତିମ ସ୍ୱର ସେଠାରେ ଜଣେ ବ୍ୟକ୍ତିଗତ ସଚିବ ଆସିକରି ନିଷ୍ପତ୍ତି ନେଇଯିବେ ସେ କଥାକୁ ଜନସାଧାରଣ କେବେ ବରଦାସ୍ତ କରିବେ ନାହିଁ ତାହା ଏ ବିଧି ବ୍ୟବସ୍ଥାର ବିରୋଧୀ ତାହା ସାମ୍ବିଧାନିକ ବ୍ୟବସ୍ଥାର ବିରୋଧୀ ତାହା ଗଣତାନ୍ତ୍ରିକ ବ୍ୟବସ୍ଥାର ବିରୋଧୀ ସେପଟେ ଏହି ପ୍ରସଙ୍ଗକୁ ନେଇ ପୂର୍ବତନ ପ୍ରଶାସନିକ ଅଧିକାରୀ ମତ ରଖିଛନ୍ତି ଚାକିରି କଲାବେଳେ ଦସ୍ତ କରିଥାଉ ଆମେ ଆମେ ଏଇ କଣ୍ଡିସନ ଦ୍ୱାରା ଚାଲିବୁ ବୋଲି ସେ କଣ୍ଡିସନ ଭିତରେ ଅଛି ଅଲ୍ ଇଣ୍ଡିଆ ସର୍ଭିସେସ୍ କଣ୍ଡକ୍ଟ ରୁଲ୍ ଅଛି କଣ୍ଡକ୍ଟ ରୁଲ୍ ଅଛି ତୁମେ ପଲିଟିକାଲ ପାର୍ଟିରେ ଭାଗ ନେଇପାରିବନି ପବ୍ଲିକ ଆନାଉନ୍ସ ଗଭର୍ଣ୍ଣମେଣ୍ଟ ବିଷୟରେ କହିପାରିବ ନାହିଁ ଲେଖାଲେଖି ବି ଯଦି ଗଭର୍ଣ୍ଣମେଣ୍ଟ ବିଷୟରେ ଲେଖୁଛ ପରମିସନ ନେବ ଏଠି ଆଉ ଗୋଟେ ଦେଖାହେଉଛି ସେ କହିଦେଉଛନ୍ତି ତାପରେ ଗଭର୍ଣ୍ଣମେଣ୍ଟ ସାଂକ୍ସନକୁ ଜଣେ ସଚିବ ପଦାରେ କହିଦେଉ ଇଏ ତ ଆମେ ହେଲା ପ୍ରଥମ ସେ ପଲିଟିକାଲ ପାର୍ଟିର କାମ କରିବା କଥା ପଲିଟିକାଲ ଜିନିଷ କହିବା କଥା ନୁହେଁ ଇଏ କି ପ୍ରକାରର ଗଣତନ୍ତ୍ର ଯଦି ସଚିବମାନେ ମନ୍ତ୍ରୀମାନଙ୍କୁ ରିପ୍ରେଜେଣ୍ଟ କରିବେ ତାହେଲେ ଆଉ ଏତେ ବ୍ୟୟବହୁଳ ଇଲେକ୍ସନ୍ ହେବାର କ'ଣ ଆବଶ୍ୟକତା ଅଛି ସଚିବମାନେ ତ ସବୁବେଳେ ରହିଛନ୍ତି ମାନ୍ୟବର ମନ୍ତ୍ରୀ ଙ୍କ ଉପରେ ବୋଧେ ମୁଖ୍ୟମନ୍ତ୍ରୀଙ୍କର ଆଉ କୌଣସି ଭରସା ନାହିଁ ମନ୍ତ୍ରୀମାନେ ସଚିବମାନଙ୍କ ପାଇଁ ବର୍ତ୍ତମାନ କାମରେ ଲାଗୁଛନ୍ତି ୟାଠାରୁ ବଳିକିରି ଆଉ ଲଜ୍ଜାକର ଜିନିଷ କ'ଣ ଥାଇପାରେ ରାଜନୈତିକ ଦଳର ନେତା ହିସାବରେ ସେ ଯେଉଁଭଳି ଭାବରେ ବୁଲୁଛନ୍ତି ତାହା ସାମ୍ବିଧାନିକ ନୁହେଁ ଜଣେ ଅଲ୍ ଇଣ୍ଡିଆ ସର୍ଭିସ ଅଫିସର ସେ ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍ ଅନୁସାରେ ସେ କାର୍ଯ୍ୟ କରିବ ଇଟି ଅଲସୋ ଭାଓଲେଟ୍ସ ଆମ ପ୍ରଚଳିତ ବିଧି ବ୍ୟବସ୍ଥା ଭିତରେ ଗଣତାନ୍ତ୍ରିକ ପ୍ରସିଦ୍ଧ ବ୍ୟବସ୍ଥା ଭିତରେ ୱି ଦି ପିପୁଲ ଆମେ ଲୋକମାନେ ଯଦି ଜଣଙ୍କୁ ପ୍ରଶଂସା କରୁଛୁ ଚାହୁଁଛୁ ପସନ୍ଦ କରୁଛୁ ତାକୁ ଜଣିକିଆ ମନ୍ତ୍ରିମଣ୍ଡଳ କରିଦିଆଯାଉ ସେ ଜଣେ ହେଇକି ଓଡ଼ିଶା ଚଳାନ୍ତୁ ଆମ ପଇସା ଯେଉଁ ଖର୍ଚ୍ଚ ହେଉଛି ଏତେ ମନ୍ତ୍ରୀମାନଙ୍କ ପିଛା ଏମଏଲଏମାନଙ୍କ ପିଛା ଆର କିଛି ଆବଶ୍ୟକତା ପଡ଼ିବନି ସେ ପଇସା ଲୋକଙ୍କ ଉନ୍ନତି ହେବ ଡେଭଲପମେଣ୍ଟ ହେବ ଆଉ ଡେଭଲପମେଣ୍ଟ ବିରୋଧ କ'ଣ ହେଲା ଗଣତନ୍ତ୍ରରେ ଜନପ୍ରତିନିଧିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ କିନ୍ତୁ ଓଡ଼ିଶା ରାଜନୀତିରେ ଏବେ ଚର୍ଚ୍ଚା ଜନପ୍ରତିନିଧିଙ୍କ ଭୂମିକା ଗୌଣ ହେଉଥିବା ବେଳେ ପାୱାରଫୁଲ ଅଫିସରଙ୍କ ଇସାରାରେ ଚାଲିଛି ଶାସନ କଳ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି ଚିନ୍ମୟୀ ସାହୁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍